ଆସିଲେ କ'ଣ ଅଛି ଜାଣିବା ପାଇଁ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ତାହେଲେ ଜାଣିପାରିବେ। ହ୍ୟାଲୋ ହାଇ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ କିଛି ଦିନ ହେବ ମୋର ଯେତେ ପୁରୁଣା ନାଇଟ୍ସ ଥିଲା ସେ ସବୁ ଚିରି ଯାଇଥିଲା, କାରଣ ମୁଁ ନାଇଟ୍ ପିନ୍ଧିବାକୁ ଭଲ ପାଏ। ଏଥିପାଇଁ କି ମୋର ଯେହେତୁ ଅପରେସନ୍ ହେଇଛି, ତ ସେଥିପାଇଁ ପୁଅ ଜନ୍ମ ହେଲା ଟାଇମ୍ କି ତ ମୁଁ ଲୁଗା ପିନ୍ଧିଲେ ଭଲସେ କାମ କରିପାରେ ନା। ତ ସେଥିପାଇଁ ମୋତେ ନାଇଟ୍ ପିନ୍ଧିଲେ କମ୍ଫର୍ଟ ଲାଗେ, ତ ମୁଁ ସେଥିପାଇଁ ସେଇଟା ପିନ୍ଧିକି ହିଁ ସବୁବେଳେ ରୁହେ। ତ ସେଥିପାଇଁ ମୋର ଚିରି ଯାଇଥିଲା ବିଲିକା। ମୁଁ କିଣିବି ବିଲିକା ଜଣେ ଅପାକୁ କହିଥିଲି ଯେ ତୁମେ ଗାଁକୁ ଆସିଲେ ମୋ ପାଇଁ ଟିକେ ରଖିଦେବ, ମୁଁ ତ ଅଙ୍ଗନବାଡ଼ି ପଳାଉଛି, ମୋତେ ଟାଇମ୍ ହେବନି। ତ ସିଏ ମୋତେ ଯେଉଁ କହିଥିଲେ ସିଏ ଯେଉଁ ଲୋକ ଆଣିଥିଲା ସେଥିରେ ଚିରା ଫଟା ଥିଲା ବୋଲି ସିଏ ମନା କରିଦେଇଥିଲେ। ତ ସେଥିପାଇଁ ମୁଁ ହନି ହନି ଆଉ କୌଣସି ବି ବେପାରୀ ଆସିନଥିଲେ ବୋଲି ମୁଁ ବାଧ୍ୟରୁ ଅନଲାଇନ୍ରୁ ସପିଂ କରିଥିଲି। ଦେଖିବା ଅନଲାଇନ୍ରୁ ତ କେବେ ବି ସପିଂ କରିନଥିଲି, ତଥାପି ବି ଡରରେ ମଗେଇଥିଲି। ଯେମିତି ମଗେଇଥିଲି ସେମିତି ହିଁ ଆସିଲା, ବାସ୍ କପଡ଼ା ଟିକେ ପତଳା ମୋତେ ଲାଗୁଥିଲା। ତ ମୁଁ ସେଥିପାଇଁ ଅପାଙ୍କୁ ଡାକିକି ଦେଖେଇଦେଲି ଯେ ଅପା ଟିକେ ଆସିଲେ ଦେଖିବ ଯେ କପଡ଼ାଟା ଭଲ ଅଛି ନା ଖରାପ ଅଛି। ତ ସିଏ ଆସିକି ଗଲେ ନାଇଁ ପିନ୍ଧି ବହୁତ ଭଲ ଅଛି କପଡ଼ା। ତ ସାଙ୍ଗମାନେ କହିବ ଟିକେ କିଏ ମୋ ପରିକା ନାଇଟ୍ ପିନ୍ଧନ୍ତି ଆଉ କେଉଁମାନଙ୍କୁ ଲୁଗା ପିନ୍ଧିବାକୁ ଭଲ ଲାଗେ। ତ ସିଏ ଆସିକି କହିଲେ ମୁଁ ସେଇଟାକୁ ରିଟର୍ନ କରିଦେବି ବୋଲି ଭାବିଥିଲି, ତ ଆଉ ରିଟର୍ନ କଲିନି। ତ ରହୁଛି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।